एकदा एक बड़ जंगलटीए थिला। ସେଥିରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ରହୁଥିଲେ, ଯେମିତିକି ବାଘ, ଭାଲୁ, ସିଂହ, ହାତୀ, ମାଙ୍କଡ଼ ଓ ବିଭିନ୍ନ ପ୍ରକାର ପକ୍ଷୀ ରହୁଥିଲେ। କିନ୍ତୁ ସମସ୍ତେ ନିଜ ନିଜ ଜୀବନରେ ବହୁତ ବ୍ୟସ୍ତ ଥିଲେ, କେହି ଏକାଠି ହୋଇପାରୁନଥିଲେ। ଏସବୁ ଦେଖି ସିଂହ ରାଜାଙ୍କ ମନରେ ବହୁତ ଚିନ୍ତା ସୃଷ୍ଟି ହେଲା। ରାଜା କହିଲେ, ଏମିତି ଯଦି ରହିବ ତାହେଲେ ଆମେ ଜଙ୍ଗଲର ସୁରକ୍ଷା କେମିତି କରିବା? ଜଙ୍ଗଲର ଯଦି ସୁରକ୍ଷା ନ କରିପାରିବା ଆମେ ମଧ୍ୟ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଚିନ୍ତା କରି ଜଙ୍ଗଲର ରାଜା ସମସ୍ତଙ୍କୁ ଏକାଠି ଡକାଇ ପଠାଇଲେ। ସମସ୍ତେ ଆସି ଗୋଟେ ଜାଗାରେ ଏକାଠି ହେଲେ। ରାଜା କହିଲେ କି ଆମେ ସମସ୍ତେ ମିଳିମିଶି ଏକ ଉତ୍ସବ ପାଳନ କରିବା। ସେ ଉତ୍ସବରେ ସମସ୍ତେ ଖୁସି ହୋଇଗଲେ ଓ ଖୁସି ହୋଇ ସମସ୍ତେ ନାଚିଲେ, ଗାଇଲେ, ଖାଇଲେ ଓ ଉତ୍ସବର ପରିଶେଷକୁ ସମସ୍ତେ ଏକାଠି ହୋଇ ଖୁସି ହୋଇଯାଇଥିଲେ। ଆଉ ସମସ୍ତଙ୍କ ମଧ୍ୟରେ ଏକତା ସୃଷ୍ଟି ହୋଇଯାଇଥିଲା। ଏହା ଦେଖି ରାଜା ବହୁତ ଖୁସି ହୋଇଗଲେ। ରାଜା କହିଲେ, ଏକତା ହିଁ ଶକ୍ତି। ଏକତା ଦ୍ୱାରା ଆମେ ସମସ୍ତେ ନିଜ ନିଜ ସୁରକ୍ଷା କରିବା ସହିତ ଜଙ୍ଗଲର ମଧ୍ୟ ସୁରକ୍ଷା କରିପାରିବା ଓ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇପାରିବ।